ସୀତାରାମ ଏଇ ଫୁଲଟିର ନାଁ କ'ଣ ଜାଣିଛନ୍ତି? ହାଇଡ୍ରେଞ୍ଜିଆ। ଆପଣ ଯେକୌଣସି ହିଲ୍ ଷ୍ଟେସନ ଯାଇଥିବେ, ଉଟି ଯାଇଥିବେ, ନହେଲେ ଦାର୍ଜିଲିଂ, ନର୍ଥରେ ଦାର୍ଜିଲିଂ ଯାଇଥିବେ, ଉତ୍ତରାଖଣ୍ଡର ଯେକୌଣସି ଜାଗା ଯାଇଥିବେ, ସବୁ ପାର୍କ ମାନଙ୍କରେ ଦେଖିବେ ବଡ଼ ବଡ଼ ଗଛରେ ଏମିତି ପେନ୍ଥା ପେନ୍ଥା ହେଇକି ଫୁଲ ଫୁଟିଥିବ। ତାର ଫୁଲ ହିଁ ଥିବ, ପତ୍ର ଦେଖାଯାଉନଥିବ। ଆଉ ରାସ୍ତା କଡ଼ ମାନଙ୍କରେ ବି ହୁଏ। ଏଇଟା ଥଣ୍ଡା କ୍ଲାଇମେଟରେ ହୁଏ। ଆମ ଓଡ଼ିଶାରେ ହୁଏନି, କିନ୍ତୁ ମୁଁ ଟିକେ ଫୁଲ ଗଛ ମାନଙ୍କରେ ଟିକେ ଚେଷ୍ଟା କରେ, ଏକ୍ସପେରିମେଣ୍ଟ କରେ। ତ ଅନଲାଇନରେ ଗୋଟେ ଗଛଟେ ମଗେଇଲି, ତାକୁ ଗୋଟେ 18 ଇଞ୍ଚର ମାଟିର କୁଣ୍ଡରେ ପ୍ରଥମେ ବାଲି ଦେଲି, ବାଲି ପରେ ଗୋଟେ ସଏଲ ମିକ୍ସ ଦେଇକି ଗଛଟି ଲଗେଇଲି। ସଏଲ ମିକ୍ସରେ ଗୋବର ଖତ, ମାଟି, କୋକୋପିଟ୍ ଆଉ ନିମପିଡ଼ିଆ ଦେଇକି ଲଗେଇକି ବୁଡା ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିଛି। ସକାଳର ଅଳ୍ପ ଟିକେ ଖରା ତା ଦେହରେ ବାଜୁଛି। ଏଇଟା ବେଶୀ ଖରା ତ ମାନେ ଆମର ଏତେ ହଟ୍ ହ୍ୟୁମିଡ୍ କ୍ଲାଇମେଟରେ ତ ଏଇଟା ମାନେ ହବନି ନା, କିନ୍ତୁ ମୁଁ ତାକୁ ଛାଇ ଜାଗାରେ ରଖିକି ଗୋଟେ ଚେଷ୍ଟା କରୁଛି। ଦେଖିବା ଆଗକୁ କ'ଣ ହଉଛି। ଚେଷ୍ଟା କରିବାରେ କ'ଣ ଅଛି ନାଇଁ କି? କିଛି ଦିନ ପରେ ଦେଖିଲେ ପତ୍ର ସବୁ କଅଁଳିଲାଣି, ଆଗକୁ କ'ଣ ହଉଛି। ଯଦି ତ ଭଗବାନଙ୍କ ଦୟାରୁ ଫୁଲ ଫୁଟିଲା ମୁଁ ଭିଡ଼ିଓ